କ'ଣ ଭାରତୀ ସାହୁ କ'ଣ କାମ କରନ୍ତି? ତନ୍ତବୁଣି। କୋଉଠି? କୋଉ ଗାଁରେ ରୁହନ୍ତି? ହରିପୁରରେ। ଆଚ୍ଛା, ଏ ଯେଉଁ କିଛି ଦିନ ଆଗେ ଆମ ଶ୍ରଦ୍ଧା ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଗୋଟିଏ ଚଷମା ଦେବାର କ୍ୟାମ୍ପ କରାଯାଇଥିଲା, ସେଥିରେ ଆପଣ କିଛି ଉପକାର ପାଇଛନ୍ତି? କିଏ କ'ଣ ପାଇଛନ୍ତି କହିଲେ? ଆଜ୍ଞା, ମୋ ବୋଉ ସେଠିକି ଆସିଥିଲା, ଆଖି ପରୀକ୍ଷା କରାହେଇଥିଲା, ସେଥିରୁ ଗୋଟେ ଚଷମା ମିଳିଥିଲା। ସେଇ ଚଷମା ଅଲଗା ଚଷମାରେ ସରୁ ଜିନିଷ ଦେଖାଯାଉନି ବୋଲି ମୋ ବୋଉ ଚଷମା ନେଇକି ଅନ୍ୟମାନେ ସେଥିରେ ବହି ପଢ଼ନ୍ତି, ପୁରାଣ ପଢ଼ନ୍ତି ଦାଣ୍ଡରେ, ଆଉ ଚଷମା ପିନ୍ଧିକି ଯେଉଁ ପାନିଆ ଆମର ଗୁନ୍ଥା ହେଉଛି ସେ ପାନିଆ ବି ଗୁନ୍ଥନ୍ତି, ବ ପାନିଆ ନେଇକି କରନ୍ତି ଭାଇମାନେ। ଆଜି କାହାର ଦରକାର ଅଛି, କାଲି ଆଉ ଜଣେ ବି ନେଇକି କରିବୁଛନ୍ତି, ସେଠାରେ ଭଲ ଦେଖାଯାଉଛି, ଆଜି ପର୍ଯ୍ୟନ୍ତ ବି ସେଇଟାରେ ଦେଖାଯାଉଛି। ଆପଣଙ୍କ ଡେଲି ମୁରଲୀ ପଢା ହେଉଛି ଗୋଟେ ଓମ୍ ଶାନ୍ତିର, ସେଇଟା ବି ଆମ ମାତା ମାନେ ନେଇକି ଏଥିରେ ପଢୁଛନ୍ତି। ଆପଣ ମାଙ୍କ ନାଁ କ'ଣ? ମାଙ୍କ ଶିଶୁଳା ସାହୁ ଦେଇ। ଆଚ୍ଛା, ତାଙ୍କ ସେ ଚଷମା ପାଇଛନ୍ତି? ଆଜ୍ଞା, ସେଇ ଚଷମାରେ ତାଙ୍କର ସେ କହୁଛନ୍ତି ସେ କ'ଣ ଅବିକା ହାଣିଲୁ। ଆମର 7-8 ଖଣ୍ଡ ତନ୍ତ ପଡ଼ିଛି। ତାଙ୍କ ବୟସ କେତେ? ସେଇଟା ତାହେଲେ ତାଙ୍କର ଯୋଉ ତନ୍ତ କାମରେ ସାହାଯ୍ୟ କରୁଛି, ତନ୍ତ କାମ ସାଙ୍ଗରେ ଆପଣ କହୁଛନ୍ତି ସେ ଅନ୍ୟ ବହି ପତ୍ର ପଢି ପାରୁଛନ୍ତି, ଆଉ ତାଙ୍କ ଦେଖା ଦେଖି ଅନ୍ୟମାନେ ବି ତାଙ୍କଠୁ ଏ ଚଷମା ନେଇକି ଅନ୍ୟମାନେ ବି ବ୍ୟବହାର କରୁଛନ୍ତି, ପଢୁଛନ୍ତି ଆଉ କାମରେ ଲଗାଉଛନ୍ତି। ତାହେଲେ କ'ଣ ଦଉଛୁ? କାରଣ ହେଇପାରୁଛି ନା, ସେଥିଲାଗି ଆମେ ଆଉ ଚଷମା ପିନ୍ଧିଲା ପରେ କାହାକୁ କିଛି ଖରାପ ଆଖି ଲାଗୁନି, ମାନେ ଚଷମା ଯୋଉଟା ଦିଆହେଇଛି ଭଲ ଜିନିଷ ଦିଆହେଇଛି। ଭଲ ଜିନିଷ ଦିଆହେଇଛି। ଆଚ୍ଛା, ଏଇଟା କ'ଣ ଯଦି ଆଉ ଥରେ କ୍ୟାମ୍ପ କରିବେ ତାହେଲେ ଅନ୍ୟମାନେ ଆସିବେ ଏଇ ଜିନିଷ ସାହାଯ୍ୟ ନେବାକୁ? ଅନ୍ୟମାନେ ଯୋଉମାନଙ୍କର ବର୍ତ୍ତମାନ ନାହିଁ ସେମାନେ ଚାହୁଁଛନ୍ତି? ଏଇଟା କ'ଣ ଆପଣ ଭାବୁଛନ୍ତି? ଜିନିଷ ନେଉଛନ୍ତି, ଗୋଟେ ଜିନିଷ ଅଛି ବୋଲି ଅନ୍ୟମାନେ ନେଇପାରୁନାହାନ୍ତି, ଅଲଗା ଆଉ ମିଳିଲେ ଭାଇମାନେ ଆମର ଯୋଉ ତନ୍ତ ପଡ଼ୁଛନ୍ତି ଆମ ପଡ଼ୋଶୀ ସେମାନେ ମାଗିକି ନେଉଛନ୍ତି, ମାନେ ତାଙ୍କୁ ମିଳିଲେ ବହୁତ ସୁବିଧା ହବ ନା ନାହିଁ? ସେମାନଙ୍କୁ ମୁଁ କହିଥିଲି ସବୁ ଆଧାର କାର୍ଡରେ ଯାଇକି ଆଣିଥିଲେ ମାଣିଆ ମନ୍ଦିରରୁ ଯୋଉ ଆଖି ଚଷମା, ଏବେ ଯଦି ମିଳିବ ଆମ ଗାଁରେ କାହିଁକି ଆସିବେନି? ନିଶ୍ଚିତ ନେବେ। ଏଥିରେ ଗୋଟିଏ ଇଏ ରହିଛି, ଯୋଉଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆଧାର କାର୍ଡ ଦେଇକି ଯୋଉଟା କରିଥିଲେ ସେଥିରେ ସେମାନେ ଅବଶ୍ୟ ଫ୍ରି ଅଫ୍ କଷ୍ଟ କରିଛନ୍ତି, କିନ୍ତୁ ସେମାନେ ଗଭର୍ଣ୍ଣମେଣ୍ଟ ସେଟ୍ ଦେଉଛି। ଆଧାର କାର୍ଡରେ ଯୋଉ ମିଳିଥିଲା ସେଇଟା ମୁଁ ଯାଇଥିଲି, ପ୍ରଥମେ ମୋ ଆଖିରେ ଗରମ ପାଣି ପଡ଼ିଯାଇଥିଲା, ମୁଁ ଯାଇଥିଲି, ତାପରେ ମ୍ୟାଡ଼ାମ୍ ମୋତେ ଟିକେ ଚିହ୍ନିଛନ୍ତି, ମୁଁ ତା ସାଙ୍ଗରେ କଟକ ଯାଇଥିଲି, ମଉସାଙ୍କ ଆଖି ଅପରେସନ୍ ହେଇଥିଲା, ସେଠୁ ମ୍ୟାଡ଼ାମ୍ କହିଲେ ଭାରତୀ ତମେ ଆସିକି